ନେତାଙ୍କ ଅନ୍ଧାରୀ ବିଜେ ଭୋଟ କିଣିବାକୁ ଉଦ୍ୟମ କଲାବେଳେ ହରଡ଼ ଘଣାରେ ପଡ଼ିଗଲେ ନେତା। ଏ ଚିତ୍ର ପାଟନାଗଡ଼ର କୁଡ଼ାପଦର ଗାଁର। ବିଜେଡି ବିଧାୟକ ସରୋଜ ମେହେରଙ୍କ ଭାଇ ସୁଜିତ ମେହେର ଆସିଥିଲେ ଟଙ୍କା ବାଣ୍ଟିବାକୁ। ହେଲେ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଅବସ୍ଥା କ'ଣ ହେଲା ଦେଖନ୍ତୁ। ସୁଜିତ ହେଉଛନ୍ତି ସରୋଜଙ୍କ ପଲିଟିକାଲ ପିଏ। ଆଉ ଏ ଚିତ୍ର ବି ଦେଖନ୍ତୁ, ବଲାଙ୍ଗୀର ବେଲପଡ଼ା ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ପାଇଁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଥିବା ଜୟ ଧରୁଆଙ୍କ ଅନ୍ଧାରୀ ବିଜେକୁ ପଣ୍ଡ କରିଛନ୍ତି ଭୋଟର। ରାତି ଗୋଟାଏ ବେଳେ ମୁଣ୍ଡା ଗାଁରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜୟଙ୍କୁ ଘେରିଥିଲେ ଲୋକେ। ଏଠି ଦେଖନ୍ତୁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅନ୍ଧାରୀ ବିଜେ। ତରଡ଼ାପଡ଼ା ପଞ୍ଚାୟତର ଚାନ୍ଦୁରା ଗାଁକୁ ରାତିରେ ବିଧାୟକ ଯିବାବେଳେ ହଟହଟା ହେବାକୁ ପଡ଼ିଥିଲା। ସାଙ୍ଗରେ ପ୍ରାର୍ଥୀ ଆସିନଥିବାରୁ ରାତିରେ କୁଆଡ଼େ ଆସିଛ ବୋଲି ବିଧାୟକଙ୍କୁ ପଚାରିଥିଲେ ସ୍ଥାନୀୟ ଲୋକେ। ତେବେ ଏକଥା ଆମେ ବିଧାୟକଙ୍କୁ ପଚାରିବା ବେଳେ ବିଧାୟକ କହିଥିଲେ ଟଙ୍କା ବାଣ୍ଟିବାକୁ ହେଲେ ରାତିରେ ଯିବାର ଆବଶ୍ୟକ ପଡ଼େ ନାହିଁ। ସେମିତି କେଉଁଠି ଭାଇରାଲ ହେବାର ନାହିଁ, ପଇସା ବାଣ୍ଟିବା ପାଇଁ ଆଜିକାଲି ରାତିରେ ଯିବା ଦରକାର ନାହିଁ। ଯେଉଁଠି ପ୍ରାର୍ଥୀ ସବୁ କରନ୍ତି ସେସବୁ କଥା, ସେସବୁ ଜିନିଷର କିଛି ମାନେ ହିଁ ନାହିଁ। କେବଳ ଏହି ଗୋଟିଏ କି ଦୁଇଟି ଘଟଣା ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଟଙ୍କା ବଣ୍ଟନର ଆସିଛି ପୁଳାପୁଳା ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗି ପଞ୍ଚାୟତରେ ନିର୍ବାଚନର ପୂର୍ବ ରାତିରେ ସରପଞ୍ଚ ପ୍ରାର୍ଥୀ ଗାଁ ଲୋକଙ୍କୁ ଟଙ୍କା ବାଣ୍ଟିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ି ହୀନସ୍ଥା ହୋଇଥିଲେ। ଏ ଚିତ୍ର ଅନୁଗୁଳ। ରାତି ଗୋଟାଏ ବେଳେ ରୋଡ଼ସିଂହା ଗାଁରେ ପୂର୍ବତନ ସମିତି ସଭ୍ୟ ବାବୁ ସ୍ୱାଇଁଙ୍କ ଗାଡ଼ିକୁ ଅଟକାଇଥିଲେ ଲୋକେ। ଗାଡ଼ିରେ ମଦ ଓ ଟଙ୍କା ଆଣି ରାତି ଅଧରେ ବାବୁ ସ୍ୱାଇଁ ଶାସକ ଦଳ ପାଇଁ ଭୋଟ କିଣିବାକୁ ଚେଷ୍ଟା କରୁଥିଲେ ବୋଲି ଲୋକେ ଅଭିଯୋଗ କରିଥିଲେ। କେନ୍ଦୁଝର ବାଂଶପାଳର 25 ନମ୍ବର ଜୋନ୍ରେ ବିଜେଡି ଟଙ୍କା ବାଣ୍ଟିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖଣି ପ୍ରଭାବିତ ଅଞ୍ଚଳ ପାଇଁ ଆସିଥିବା ଟଙ୍କାକୁ ଶାସକ ଦଳ ବାଣ୍ଟୁଥିବା ନେଇ ଅଡିଓ ବି ଭାଇରାଲ ହୋଇଥିଲା। ପଇସା ହାତ କ୍ୟାସ୍ ନାହିଁ କରିକି ଆକାଉଣ୍ଟରେ ତ ଆକାଉଣ୍ଟରେ କରିଦେନୁ, ଇଲେକ୍ସନ ପରେ ସବୁ ଆକାଉଣ୍ଟ ଦେଇଦେବ ଆକାଉଣ୍ଟରେ କରିଦେଲେ ଭଲ ହେବ। ପଇସାଟା ତୁମର ଆକାଉଣ୍ଟରେ ଆସୁଛି, ଏମନେ ସେଟା 2-3 ଜଣ କିଏ ଉଠଉଛନ୍ ତାପରେ ବାଣ୍ଟା ହେଉଛି। ଓ ସେଦିନ ଯେତିକି ଟଙ୍କା ପଇସା ଥିଲା ଉଠେଇଥିଲା ଯେତିକି ଆମକେ ଦେଲେ ରାମ ଦାମ ଶ୍ୟାମ ସବୁ ନାଁ ଡାକ ସମସ୍ତଙ୍କର ନାଁ ଡାକିଦେଲ ଡାକିଲ 2000 ଲେଖା ସମସ୍ତଙ୍କର ରାଇଟ୍ ମାନି ବଳିଲା କି ପଇସା ରଖିଲେ କେମିତି। ସମ୍ବଲପୁର ମାନେଶ୍ୱର ବ୍ଲକ ବତେମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ବେଳେ ଭିଡ଼ିଓ ଭାଇରାଲ ହୋଇଥିଲା। ସେହିପରି ଜୁଜୁମରା ଟାମ୍ପରଗଡ଼ ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟିବା ପରେ ତାଙ୍କୁ ଲୋକେ ଘେରିଥିଲେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କୁରୁଜଙ୍ଗା ଗାଁରେ ଭୋଟ ପୂର୍ବରୁ SSG ଗ୍ରୁପକୁ ଟଙ୍କା ଦେବାକୁ ପହଞ୍ଚିଥିଲେ ଏ ଯୁବତୀ। ଦେଖନ୍ତୁ କେମିତି ଖାମରେ ରଖିଥିବା ଟଙ୍କାକୁ ଦେଖାଇ କହୁଛନ୍ତି ସୂର୍ଯ୍ୟ ଚିହ୍ନ ଟଙ୍କା ପଠାଇଛି। ସବୁ ସଦସ୍ୟମାନେ ସମାନ ଭାବରେ ବାଣ୍ଟିକି ନେବେ ଓ ସେହି ଅନୁସାରେ ଭୋଟ ଦେବେ। ଏସବୁ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରୁଥିବେ ନିର୍ବାଚନ କେତେ ସ୍ୱଚ୍ଛ ଅବାଧ ଓ ନିରପେକ୍ଷ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।